ହାଇ ସାଙ୍ଗମାନେ, ଓଡ଼ିଆ ଭ୍ଲଗ୍କୁ ସ୍ୱାଗତ। ଭୂତ, ଏକ ରହସ୍ୟମୟ ରାତି। ସେଦିନ ଥିଲା ଏକ ଅଭିଶପ୍ତ ଶନିବାର ରାତି। ଆକାଶ ମେଘାଚ୍ଛନ୍ନ ଥିଲା ଏବଂ ସନ୍ଧ୍ୟା ହେଉ ହେଉ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ଆମେ ଚାରି ସାଙ୍ଗ, ମୁଁ, ଅମିତ, ରାହୁଲ, ସୁମିତ ଏବଂ ବିକାଶ, ଗୋଟିଏ ପୁରୁଣା ଦୁଇ ମହଲା ଭଡ଼ା ଘରେ ରହୁଥିଲୁ। ସେହି ଅଞ୍ଚଳରେ ଲାଇଟ୍ କଟିଯିବା ଏକ ସାଧାରଣ କଥା ଥିଲା। ରାତି ପ୍ରାୟ 9ଟା ବେଳକୁ ହଠାତ୍ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଗଲା। ଘର ଭିତରେ ଗୁଳୁଗୁଳି ଏବଂ ଗରମ ରହିବା ଅସମ୍ଭବ ହୋଇପଡ଼ିଲା। "ଚାଲ, ଆଜି ଛାତ ଉପରକୁ ଯାଇ ଶୋଇବା। ବାହାରେ ସୁନ୍ଦର ଥଣ୍ଡା ପବନ ବହୁଛି", ରାହୁଲ ପ୍ରସ୍ତାବ ଦେଲା। ସୁମିତ ପ୍ରଥମେ ଦ୍ୱିଧା ପ୍ରକାଶ କରି କହିଲା, "ଏତେ ବର୍ଷା ରାତିରେ ଛାତ ଉପରକୁ ଯିବା ଠିକ୍ ହେବନି। ମୋର ମନଟା ଭଲ ଲାଗୁନି।" କିନ୍ତୁ ବିକାଶ ତାକୁ ଚିଢ଼ାଇ କହିଲା, "ତୁ ସବୁବେଳେ ଡରୁଆ। ଛାତ ଉପରେ ଗୋଟିଏ ବଡ଼ ଆସବେଷ୍ଟସର ଛାଉଣି ଅଛି। ତା ତଳେ ଶୋଇଲେ ବର୍ଷା ବି ବାଜିବନି।" ଶେଷରେ ଆମେ ସମସ୍ତେ ବିଛଣା ଧରି ଛାତ ଉପରକୁ ଗଲୁ। ଚାରିଆଡ଼େ ମିଟ୍ ଅନ୍ଧାର। କେବଳ ଦୂରରେ ଥିବା ଷ୍ଟ୍ରିଟ୍ର କ୍ଷୀଣ ଆଲୋକସା ଦେଖାଯାଉଥିଲା। ପବନରେ ଗଛର ପତ୍ରଗୁଡ଼ିକ ମର୍ ଶବ୍ଦ କରୁଥିଲେ। ଆମେ ଆସବେଷ୍ଟସ୍ ଛାଉଣି ତଳେ ଚାରୋଟି ବିଛଣା ପକାଇ ଶୋଇପଡ଼ିଲୁ। ସେହି ଭୟଙ୍କର ଶବ୍ଦ କେତେବେଳେ ଆମ ଆଖି ଲାଗିଯାଇଥିଲା, ଆମେ ଜାଣିପାରିଲୁ ନାହିଁ। କିନ୍ତୁ ହଠାତ୍ ମୋର ନିଦ ଭାଙ୍ଗିଗଲା। ମୁଁ ମୋବାଇଲ ବାହାର କରି ସମୟ ଦେଖିଲି। ରାତି ଠିକ୍ ଘଣ୍ଟା 15 ମିନିଟ୍। ବର୍ଷା ବନ୍ଦ ହୋଇଯାଇଥିଲା, କିନ୍ତୁ ଆକାଶରେ କଳା ମେଘ ଛାଇ ରହିଥିଲା। ସାରା ସହର ଏକ ଗଭୀର ନିଦ୍ରାରେ ଶୋଇପଡ଼ିଥିଲା। ଠିକ୍ ସେତିକି ବେଳେ ମୋ କାନରେ ଏକ ଅଜବ ଶବ୍ଦ ପଡ଼ିଲା, ଠକ୍ ଠାକ୍ ଠକ୍। ଶବ୍ଦଟି ଖୁବ୍ ଧୀର ଥିଲା, କିନ୍ତୁ ସ୍ପଷ୍ଟ ଥିଲା। ଲାଗୁଥିଲା ଯେମିତି କେହି ଜଣେ ଖାଲି ପାଦରେ ସିମେଣ୍ଟ ଛାତ ଉପରେ ଧୀରେ ଧୀରେ ଚାଲୁଛି। ପ୍ରଥମେ ମୁଁ ଭାବିଲି ବୋଧହୁଏ ମୋର ଭ୍ରମ ହେଉଛି। କିନ୍ତୁ କିଛି ସେକେଣ୍ଡ ପରେ ପୁଣି ସେହି ଶବ୍ଦ ଶୁଣାଗଲା। ଏଥର ଶବ୍ଦଟି ଆମ ବିଛଣା ଆଡ଼କୁ ଆସୁଥିବା ପରି ମନେ ହେଲା। ମୁଁ ଭୟରେ କମ୍ବଳ ଭିତରୁ ଧୀରେ ଚାହିଁଲି। ରାହୁଲ ଏବଂ ବିକାଶ ମଧ୍ୟ ଉଠି ପଡ଼ିଥିଲେ। ସେମାନଙ୍କ ଆଖିରେ ମଧ୍ୟ ସେହି ସମାନ ଆତଙ୍କ ଥିଲା। "ତୁମେମାନେ ମଧ୍ୟ ସେହି ଶବ୍ଦ ଶୁଣିପାରୁଛ?" ରାହୁଲ ଫିସ୍ କରି ପଚାରିଲା। ଶବ୍ଦଟି ଏବେ ଛାତର ଗୋଟିଏ କୋଣରୁ ଅନ୍ୟ କୋଣ ଆଡ଼କୁ ଗତି କରୁଥିଲା। ଏହା କୌଣସି ଜୀବଜନ୍ତୁର ପାଦ ଶବ୍ଦ ନଥିଲା, ବରଂ ଏହା ଏକ ମଣିଷର ଚାଲିବାର ଶବ୍ଦ ଥିଲା। କିନ୍ତୁ ସେହି ଅଧରାତିରେ ଆବଦ୍ଧ ଛାତ ଉପରେ କିଏ ଚାଲିପାରେ? ଧଳା କପଡ଼ାର ଛାୟାମୂର୍ତ୍ତି। ଆମେ ଚାରିଜଣ ଯାକ ନିଶ୍ୱାସ ବନ୍ଦ କରି ସେହି ଅନ୍ଧାର ଆଡ଼କୁ ଚାହିଁ ରହିଲୁ। ମନ ଭିତରେ ସାହସ ସଞ୍ଚୟ କରି ମୁଁ ଧୀରେ ଧୀରେ ମୁଣ୍ଡ ଉପରକୁ କଲି। ସେତିକିବେଳେ ଆକାଶରେ ଏକ ପ୍ରକମ୍ପିତ ବିଜୁଳି ଚମକି ଉଠିଲା। ସେହି କ୍ଷଣିକ ଆଲୋକରେ ଆମେ ଯାହା ଦେଖିଲୁ, ତାହା ଆମ ରକ୍ତକୁ ଜମାଟ ବାନ୍ଧିଦେଲା। ଛାତର ବାଡ଼ ପାଖରେ ଜଣେ ଛିଡ଼ା ହୋଇଥିଲା। ତାର ସାରା ଶରୀର ଏକ ଲମ୍ବା ମଇଳା ଧଳା କପଡ଼ାରେ ଢଙ୍କା ଥିଲା। ତାର ପାଦ ଦୁଇଟି ଭୂଇଁରେ ସ୍ପର୍ଶ କରୁଥିବା ପରି ମନେ ହେଉନଥିଲା। ସେ ଯେମିତି ଶୂନ୍ୟରେ ଭାସୁଥିଲା। ସୁମିତ ଭୟରେ ଚିତ୍କାର କରିବାକୁ ଯାଉଥିବା ବେଳେ ବିକାଶ ତୁରନ୍ତ ତା ପାଟିକୁ ଚାପି ଧରିଲା। ହଠାତ୍ ପୁଣି ଥରେ ଜୋରରେ ବିଜୁଳି ଚମକିଲା। ସେହି ସମୟରେ ଆମେ ଦେଖିଲୁ, ତାର ମୁହଁ ବୋଲି କିଛି ନଥିଲା, କେବଳ ଏକ କଳା ଶୂନ୍ୟତା। ଆମେ ସମସ୍ତେ ଆଖି ବନ୍ଦ କରିଦେଲୁ। ପ୍ରାୟ ଏକ ମିନିଟ୍ ପରେ କୌଣସି ଶବ୍ଦ ହେଲାନି। ଯେତେବେଳେ ଆମେ ଆଖି ଖୋଲିଲୁ, ସେଠାରେ କେହି ନଥିଲେ। ସେହି ସମୟରେ ସହରର ଲାଇଟ୍ ଆସିଗଲା। ଆମେ ତୁରନ୍ତ ନିଜ ବିଛଣା ଧରି ତଳକୁ ଦୌଡ଼ି ପଳାଇଲୁ ଏବଂ କବାଟ ବନ୍ଦ କରିଦେଲୁ। ସତ୍ୟର ସନ୍ଧାନ। ପରଦିନ ସକାଳେ ଆମେ ସେହି ଘଟଣା ବିଷୟରେ ଆଲୋଚନା କଲୁ। ବିଜ୍ଞାନର ଛାତ୍ର ବିକାଶ କହିଲା ଯେ ଏହା ଆମର ମନର ଭ୍ରମ ବା ମାସ୍ ହିଷ୍ଟେରିଆ ହୋଇପଡ଼ିଥିବ। କିନ୍ତୁ ସେହି ପାଦ ଶବ୍ଦ ଏବଂ ଚେହେରାକୁ କେହି ଅସ୍ୱୀକାର କରିପାରିଲେ ନାହିଁ। ପରେ ଆମେ ଘରର ମାଲିକଙ୍କଠାରୁ ଜାଣିବାକୁ ପାଇଲୁ ଯେ ପ୍ରାୟ 20 ବର୍ଷ ପୂର୍ବେ ସେହି ଘରେ ଜଣେ ମହିଳା ମାନସିକ ସନ୍ତୁଳନ ହରାଇ ଛାତରୁ ଡେଇଁ ଆତ୍ମହତ୍ୟା କରିଥିଲେ। ଏହି ସତ୍ୟ ଜାଣିବା ପରେ ଆମର ଭୟ ଆହୁରି ବଢ଼ିଗଲା ଏବଂ ଆମେ ସେହି ଘର ଛାଡ଼ିଦେଲୁ। ଆଜି ବି ସେହି ରାତିର ରହସ୍ୟ ଅଜଣା ହୋଇ ରହିଛି। ସେ ସତରେ ଏକ ଭୂତ ଥିଲା ନା ଆମ ମନର ଭ୍ରମ?